ଜଣେ ଯୁବ ଉଦ୍ୟୋଗୀ ଶ୍ରୀ ସାକ୍ୟ ସିଂହ ମହାପାତ୍ର ସିଏ ଗୋଟେ କବିତା ଲେଖିଛନ୍ତି ଏ ସରକାରଙ୍କର ଉପରେ କିଭଳି ଭାବରେ ଏ ସରକାର ଚାଲିଛି ଏବଂ ସେ କବିତାର ନାଁ ସେ ଦେଇଛନ୍ତି ସ୍ୱାର୍ଥପର ସରକାର। ଯଦି ସେ କବିତା ଆପଣମାନେ ପଢ଼ିଥିବେ ତାହେଲେ ଆପଣମାନଙ୍କ ମନରେ ମଧ୍ୟ କ୍ଷୋଭ ଭରି ହୋଇଯିବ। ଜିନିଷଟି ଲେଖିଲେ ସେଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଓଡ଼ିଶା ସରକାର କହି ବୁଲୁଛନ୍ତି ଯେ ଓଡ଼ିଶାରେ ଷ୍ଟାର୍ଟଅପ୍ ବହୁତ ଭଲ କରିଛି, ଯୁବ ଉଦ୍ୟୋଗୀମାନଙ୍କ ପାଇଁ ସରକାର ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିବା ପାଇଁ ଗଲେ ସରକାର ଯେତେବେଳେ ଟେଣ୍ଡର କରୁଛନ୍ତି ସେ ଟେଣ୍ଡରରେ ଏଭଳି ଭାବରେ ସେ କଣ୍ଡିସନ୍ସ ରଖୁଛନ୍ତି ଯେଉଁଥିରେ କି ଓଡ଼ିଶାର ଯୁବ ଉଦ୍ୟୋଗୀମାନେ ସେଥିରେ କୌଣସି ପ୍ରକାରର ସୁବିଧା ପାଇପାରିବେ ନାହିଁ। ବର୍ତ୍ତମାନ ଓଏସ୍ଏଫ୍ସି ସଂସ୍ଥା ବନ୍ଦ, ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ଅଧିକାଂଶ ରୁଗ୍ଣ ଅଧିକାଂଶ ବନ୍ଦ, ତାହେଲେ ଓଡ଼ିଆମାନଙ୍କର ଉନ୍ନତି ହେବ କେମିତି? ବର୍ତ୍ତମାନ ସରକାର ରୋମ୍ ଠୁ ଧରିକିରି ଜାପାନ ପର୍ଯ୍ୟନ୍ତ ବୁଲି ଆସୁଛନ୍ତି ଓଡ଼ିଶା ବାହାରେ ପୁଞ୍ଜି ନିବେଶ ଆଣିବା ପାଇଁ, ଏହାର ଲାଭ କ'ଣ ହେଉଛି? କୋଟି କୋଟି ଟଙ୍କା ଓଡ଼ିଆମାନେ ତାଙ୍କର ନିଜର ଟିକସ ବାବଦରୁ ଯେଉଁ ଟଙ୍କା ସରକାରଙ୍କୁ ଦେଉଛନ୍ତି ସେ ଟଙ୍କା ଶ୍ରାଦ୍ଧ କରିକିରି ସରକାର ବାହାରେ ବୁଲି ବୁଲିକିରି ଯେଉଁମାନଙ୍କୁ ଆଣୁଛନ୍ତି ବୋଲି କହୁଛନ୍ତି ସେମାନଙ୍କର ଏଠି ଦେଖା ଦର୍ଶନ ନାହିଁ। ଯଦି ସେମାନେ ଆସୁଛନ୍ତି ଯଦି କିଛି ଲୋକ, ତାହେଲେ ସେମାନେ ଓଡ଼ିଆଙ୍କୁ ଚାକିରି ଦେବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ତେଣୁ ପ୍ରକାରାନ୍ତରେ ଆପଣ ଯଦି ଦେଖିବେ ଓଡ଼ିଶାର କଣ୍ଟ୍ରାକ୍ଟ ଓଡ଼ିଶା ବାହାର ଲୋକଙ୍କୁ ଯାଉଛି, ଓଡ଼ିଶାରେ ଯେଉଁମାନେ ଇଣ୍ଡଷ୍ଟ୍ରି କରୁଛନ୍ତି ସେମାନେ ଓଡ଼ିଶାର ଲୋକଙ୍କୁ କୌଣସି ପ୍ରକାରର ସହାୟତା ଦେଉନାହାନ୍ତି କିମ୍ବା ସ୍ୱାତନ୍ତ୍ର୍ୟ ଦେଉନାହାନ୍ତି। ସରକାର ମଧ୍ୟ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, କର୍ମସଂସ୍ଥାନର ବ୍ୟବସ୍ଥା, ସେଥିପ୍ରତି ମଧ୍ୟ ଭୃକ୍ଷେପ ଦେଉ କରୁନାହାନ୍ତି। ତାହେଲେ ଓଡ଼ିଶାରେ ଓଡ଼ିଆ ମାରଣ ନୀତି ହେଉଛି କି ନାହିଁ ସେଇଟା ଆପଣମାନେ ନିଜେ ହୃଦୟଙ୍ଗମ କରିପାରୁଥିବେ। 701 କାର୍ଯ୍ୟକ୍ଷମ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାରେ ମାତ୍ର 701, ବର୍ତ୍ତମାନ ଯଦି ଆପଣ ଗୋଟେ ସେନ୍ସସ୍ ନେବେ 701 ବିଭିନ୍ନ ଶିଳ୍ପ ସଂସ୍ଥା ବର୍ତ୍ତମାନ ଓଡ଼ିଶାରେ ଚାଲୁଛି। କେତେ ଲୋକ ଚାକିରି ପାଇଛନ୍ତି? 245,000 ଆଜିକା ଦିନରେ। ଏ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ନୁହେଁ ବନ୍ଧୁଗଣ, ଏଇଟା ଏଇଟା ମନେ ରଖନ୍ତୁ, ଏଇଟା ସର୍ବମୋଟ ଆମର ଶିଳ୍ପ ସଂସ୍ଥାମାନଙ୍କରେ 245,151 ଜଣ ଚାକିରି ପାଇଛନ୍ତି। ଏଇଟା ହେଉଛି ଆସେମ୍ବ୍ଲିରେ ତଥ୍ୟ ରଖିଛନ୍ତି ସରକାର। ଏବଂ ତା ଭିତରୁ ପ୍ରତ୍ୟକ୍ଷ ଭାବରେ କେତେ ଲୋକ ଚାକିରି କରିଛନ୍ତି? 77,000।